ଆରେ ବାବୁ ଚାପ ଧରି କି ଦଣ୍ଡ ହେଲା ତୋ ହରି। କାନ୍ଦି କୌଶଲ୍ୟା ବୋଳନ୍ତି କୈକେୟୀ ଅର ଯିବ କୌଶିରିଲୋ। କୋଇଲି ଶୁଣଲୋ ଏହି ମାଗୁଶିର ମାସ କାକର ପଡ଼େ ବିଶେଷ। ଶୀତଳ ପବନ ବହେ ଘନ ଘନ ମୋ ପୁତ୍ର କରିବ କିସ ଲୋ କୋଇଲି ଶୁଣଲୋ। ପୁଷ ମାସେ ବଡ଼ ଶୀତ କଷ୍ଟ ଦିଏ ଅପ୍ରମିତ। ବିନା ବସନରେ ବୃକ୍ଷ ବକଳରେ କି ଦୁଃଖ ନ ହେବ ଜାତ ଲୋ କୋଇଲି ଶୁଣଲୋ। ମାଘରେ ତହୁଁ ଅଧିକ ଗରିବ ଦୁଃଖଦାୟକ। ଅମୂଲ୍ୟ ସୁପାତି ତେଜି ରଘୁପତି ବୁଳଇ କାନନ ଯାକ ଲୋ କୋଇଲି ଶୁଣଲୋ। ଫଗୁ ଖେଳରେ ମାତିଛନ୍ତି ଘରେ ଘରେ ମୋ ଅନ୍ଧୁଣି ଧନ ମୋଠୁ ହୋଇ ଭିନ୍ନ ଭସାଇଲା ଶୋକନୀରେ ଲୋ କୋଇଲି ଶୁଣଲୋ। ଚଇତ ମାସରେ ଖରା ନିରସ କରଇ ଧରା ଶରୀରରୁ ଝାଳ ବହେ ଅନର୍ଗଳ ପରାଣ ହୁଏ ଘାବରା ଲୋ କୋଇଲି ଶୁଣଲୋ। ବୈଶାଖ ଖରା ଚାହିଁ ବାହାରକୁ ନୁହେଁ ଯାଇ କେଉଁ ବୃକ୍ଷ ମୂଳେ ଜୀବନ ବିକଳେ ଥିବ ମୋର ପୁତ୍ର ରହି ଲୋ କୋଇଲି ଶୁଣଲୋ। ଜ୍ୟେଷ୍ଠେ ମୋ ଜ୍ୟେଷ୍ଠ ନନ୍ଦନ ଜାନକୀ ସହ ଲକ୍ଷ୍ମଣ ନାନା ପକ୍ୱ ଫଳ ଖୋଜି ବୁଲୁଥିବେ ବିଧର ଏ ବଡ଼ ବିଡ଼ମ୍ବଣ ଲୋ କୋଇଲି ଶୁଣଲୋ। ଆଷାଢ଼ ମାସରେ ମେଘ ଗରଜଇ ଯେହ୍ନେ ବାଘ ବେଳେ ଦୃଶ୍ୟ ବେଳେ ହୁଅଇ ଅଦୃଶ୍ୟ ଘଟିଯାଏ ଚଉଦିଗ ଲୋ କୋଇଲି ଶୁଣଲୋ। ଦେଖ ଏ ଧାରା ଶ୍ରାବଣ ଜଲ ପଡ଼େ ଅନୁକ୍ଷଣ ଘର ଘାଟ ନାହିଁ ମୋ ଦୁଃଖୀ ସଂଖାଳି କି ରୂପେ କାଟିବେ ଦିନ କୋଇଲି ଶୁଣଲୋ। ଭାଦ୍ରବ ହେଲେ ପ୍ରବେଶ ସୁନିର୍ମଳ ଦଶ ଦିଶ ଅତି ସୁକୁମାରୀ ଜନକୀ କୁମାରୀ ମନେ ଭାଳୁଥିବ କିସ ଲୋ କୋଇଲି ଶୁଣଲୋ। ଆଶ୍ୱିନେ ଚନ୍ଦ୍ର କିରଣ ମନ କରଇ ଆଶ୍ୱିନେ ଚନ୍ଦ୍ର କିରଣ କରଇ ମନୋହରଣ କେତେ ମତେ କେତେ ଉତ୍ସବ କରନ୍ତେ ଘରେ ଥିଲେ ରଘୁଗୁଣ ଲୋ କୋଇଲି ଶୁଣଲୋ। ଏ ମହା କାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ ସୀତା ସଙ୍ଗେ ଘେନି ରଘୁକୁଲ ମଣି ଭୋଗ କଲେ 12 ମାସ ଲୋ କୋଇଲି ଶୁଣଲୋ।